ଧୋନି ରିଟାୟାରମେଣ୍ଟ ଆନାଉନ୍ସ କରିଦେଲେ। ଏହା ଶୁଣି ଦୁଃଖ ତ ଲାଗୁଛି, ମାତ୍ର ମୁଁ thank you କହିବି ମାହି ଭାଇଙ୍କୁ, କାହିଁକି ନା ରାଞ୍ଚି ପରି ଗୋଟିଏ ଛୋଟ ସହରରୁ ଆସିଥିବା ପିଲାଟିଏ ଦେଶ ଦୁନିଆର ହୃଦୟରେ ଗୋଟିଏ ସ୍ୱତନ୍ତ୍ର ଜାଗା କରିଦେଲା। Thank you Mahi ଭାଇ। ଖେଳରେ ଯେତେ ବି କ୍ରିଟିକାଲ ପରିସ୍ଥିତି ଥାଉ ନା କାହିଁକି, ତମେ ଥିବା ଯାଏଁ ମ୍ୟାଚ୍ ନିଜର ଜିତ୍ ପରି ଲାଗିଥାଏ। Thank you Mahi ଭାଇ, ଏହା ଶିଖେଇଥିବାରୁ ଯେ ଜିତ୍ ଖେଳର ଅଂଶ, କିନ୍ତୁ ଖେଳ ଜିତିବାର ସମୟରେ କୁଲ୍ ରହିବା ଉଚିତ। Thank you Dhoni, ଦୁନିଆର ସବୁ ଟ୍ରଫି ଜିତି ମଧ୍ୟ ଟିମ୍ର ଜୁନିୟର ପ୍ଲେୟାରଙ୍କୁ ଧରେଇ ଦେଇ ଉତ୍ସାହିତ କରିଥିବାରୁ। Thank you wicket ପଛରେ ଥାଇ ବୋଲରଙ୍କୁ ଗାଇଡ୍ କରିଥିବାରୁ। Thank you Mahi ଭାଇ, ସେହି ଡିଆର୍ଏସ୍ ସିଷ୍ଟମ ନେଇ ହାରିଥିବା ମ୍ୟାଚ୍କୁ ଜିତେଇଥିବାରୁ। Thank you ତୁମ ଚେହେରାକୁ ଜିତ୍ରେ ଖୁସି ଏବଂ ହାରରେ ଦୁଃଖ ପ୍ରକାଶ ନକରି ଆଗକୁ ବଢ଼ିବାର ମୋଟିଭେସନ୍ ପ୍ରକାଶ କରିଥିବାରୁ। Thank you Mahi ଭାଇ, ତୁମ ରନିଂ ଯାହା ଆମ ହୃଦୟର ସ୍ପନ୍ଦନ ଠାରୁ ମଧ୍ୟ ଫାଷ୍ଟ ହୋଇଥାଏ। Thank you Dhoni, helicopter short ପାଇଁ, ସେହି ଷ୍ଟମ୍ପିଂ ପାଇଁ, ରନ୍ ଆଉଟ୍ ପାଇଁ। Thank you ଦେଶର 130 କୋଟି ଲୋକଙ୍କ ମୁହଁରେ ଖୁସି ଆଣିଥିବାରୁ। Thank you Mahi ଭାଇ, 2007 ପାଇଁ। Thank you Mahi ଭାଇ, 2011 ୱାର୍ଲଡ କପ୍ ପାଇଁ। Thank you 2013 ICC trophy ପାଇଁ। Thank you 2004ରୁ 2020 ପର୍ଯ୍ୟନ୍ତ ସେହି ସବୁ ଦିନ, ଯାହା କ୍ରିକେଟରେ ତୁମ ସାହସ, ସଂଘର୍ଷ, କୁଲ୍ ଡିସିସନ୍ ପାଇଁ, ଯାହା ଆଗାମୀ ପିଢ଼ି ପାଇଁ ମୋଟିଭେସନ୍ ନେଇ ଆଣିବ। Thank you Dhoni ଭାଇ, ତୁମ ପରି କ୍ୟାପ୍ଟେନ୍ ଆଉ କେହି ହେଇପାରିବେ ନାହିଁ। Thank you and we all missing every match in future. ତୁମେ ଆମର ଗର୍ବ, ଗୌରବ। Thank you Mahendra Singh Dhoni.